ଆର୍ମସ ସପ୍ଲାଇ କରୁଛି, ହେବିଚୁଆଲ ଆର୍ମସ ସପ୍ଲାଇ ଅଛି ଅର୍ ତା ପାଖରେ ଆମେ ଦୁଇଟା ଆର୍ମସ ପାଇଲେ ଅର୍ ଯେବେ ତାକୁ ପଚରା ଉଚରା ହେଲା ସେ ମାନିଲା ଯେ ସେ ରେଗୁଲାର ଆର୍ମସ ସପ୍ଲାଇର କରୁଛି, ଆଗରୁ ବି ସେ ଆର୍ମସ କେସ୍ରେ ଆରେଷ୍ଟ ହେଇଛି ଅର୍ ଯେବେ ତାକୁ ଆଉ ଫର୍ଦର ପଚରା ଉଚରା କରାଗଲା ସେ କହିଲା କି କେତେ ଲୋକଙ୍କୁ ସେ ଆର୍ମସ ସପ୍ଲାଇ ବି କରିଛି, ଯାହା ଭିତରେ କି ଆମେ ଆହୁରି ଅନ୍ୟ ନେକ୍ସଟ ଜଣକୁ ଧରିଲୁ ଅର୍ ଦେଲା ପରେ ସେ ମାନିଲା କି ହଁ ସେ ଗତ 2-3 ବର୍ଷ ଭିତରେ ସେ ଆର୍ମସ ତାଠୁ ରିସିଭ୍ କରିଛି ଅର୍ ସେ ଏଠି ଧଳ ପ୍ରଦର୍ଶ ତାଙ୍କର ଇନଷ୍ଟ୍ରକ୍ସନ୍ରେ ଆସିକି ସେ ଆଗରୁ ବି ଆର୍ମସ ରଖିଥିଲା ଅର୍ ଏବେ ବି ଯେଉଁଠି ରଖିଛି ସେ ଦେଖାଇ ପାରିବ। ଏ ଗୋଟେ କାଠର ଏମିତି ଫ୍ରେମ୍ ଟାଇପ୍ର ବନା ଯାଇଥିଲା ଯେଉଁକି ଦେଖିକି କିଏ ବି କହିପାରିବନି କି ତା ଭିତରେ ଷ୍ଟୋରେଜ କିଛି ହେଇଥିବ ଅର୍ ତା ଭିତରେ ମାନେ ସେ ଲୋକ ହିଁ ଦେଖାଇଲା, ଦେଖାଇଲା ପରେ ଜଣାପଡ଼ିଲା ସେ ଆଗରୁ ଏଠି କାମ କରୁଥିଲା, ସେ ଦେଖାଇଲା, ଦେଖାଇଲା ପରେ ଆମକୁ ଯେବେ କାଢ଼ା ହେଲା ତ ତା ଭିତରେ ବହୁତ ମାନେ ଅରାଉଣ୍ଡ ଅରାଉଣ୍ଡ 500 ପାଖାପାଖି ରାଉଣ୍ଡସ ଆମକୁ 500 ଅବଭ୍ ହି ରାଉଣ୍ଡସ ଥିବ ଯେଉଁକି ଏକ୍ସପେକ୍ଟେସନ୍ ଏବେ ଆମ୍ୟୁନିସନ୍ ସାର୍ ଆରାଉଣ୍ଡ 500 ଆମ୍ୟୁନିସନ୍ ଅର୍ ଆର୍ମସ ରିକଭରି ହେଇଛି, 7 ଆର୍ମସ ରିକଭରି ହେଇଛି ଅର୍ ଫର୍ଦର ଆମେ ରେଡ୍ କଣ୍ଟିନ୍ୟୁ କରୁଛୁ। ସୋଫିଷ୍ଟିକେଟେଡ୍ ଆର୍ମସ ମିଳିଛି ସେମିତି, ଯେମିତି ଆଗରୁ କାର୍ବାଇନ୍ ମିଳିଥିଲା ପାଖରୁ, ଏବେ ଆମର ରେଡ୍ କଣ୍ଟିନ୍ୟୁ କରୁଛି ଅର୍ ଯାହା ଫାଇନାଲି ଜଣାପଡ଼ିବ ସେ ପରେ। ରିଲେସନ୍ରେ ଏବେ ଯାଇ ଆମ ପାଖରେ 3 ଜଣ ଡିଟେନ୍ଡ ଅଛନ୍ତି ଅର୍ ବର୍ତ୍ତମାନ ଆହୁରି କ'ଣ କ'ଣ ରିକଭରି ହେବ ସେଇଟା ପରେ ହିଁ ଫାଇନାଲ୍ କହିଥିଲି।